ମାଲୋ ପାଣି ଆଣିଦେଲୁ। ସେଇଠି ବସ, ମୁଁ ନେଇକି ଯାଉଛି। ଏଇ ନିଅ। ବାସନରେ ମୁହଁ ଲଗେଇଲେ ତୁ କାଳେ ଖରାପ ଭାବୁ, ମୁଁ ସେନେକି ହାତରେ ଆଣି ପିଉଛି। ତୋତେ ଗୋଟେ କଥା କହିବି, ତୁ ଖରାପ ଭାବିବୁନୁ ତ? କହୁନ କଣ? ମୁଁ ଦିଟା ଖାଇବାକୁ ଅଛି, ଆଣି ଦିଅନ୍ତୁ କି? 8-10 ଦିନ ହେଲା ମା ଖାଇନି। ତମର କଣ କେହି ପୁଅ ଝିଅ ନାହାନ୍ତି? ହଁ ଅଛନ୍ତି। ବଡ଼ ପୁଅ ତା ପିଲା ପରିବାର ନେଇ ସିଏ ଅଛି, ସାନ ପୁଅ ତା ପିଲା ପରିବାର ନେଇ ସିଏ ଅଛି। କାଠ ଜଳିଗଲେ ଅଙ୍ଗାରକୁ ଯେମିତି ଫୋପାଡ଼ି ଦିଅନ୍ତି, ମୋତେ ସେମିତିକିରି ଫୋପାଡ଼ି ଦେଲେ। ଆଗରୁ ହାତ ଗୋଡ଼ ଚାଲୁଥିଲା, ମୋତେ ରଖିଥିଲେ। ଏବେ ତ ହାତ ଗୋଡ଼ ଚଳୁନି, ମୋତେ ବାଡ଼େଇ ବାହାର କରିଦେଲେ। ଛୋଟବେଳେ ବଡ଼ ପୁଅ କହୁଥିଲା ମୋ ପାଖରେ ରହିବୁ, ସାନ ପୁଅ ଛୋଟବେଳେ କହୁଥିଲା ମୋ ପାଖରେ ରହିବୁ। ଯେତେବେଳେ ବଡ଼ ହେଇଗଲେ କହିଲେ ତୋ କଥା ତୁ ବୁଝୁ। ଆଉ କହିବାକୁ ମୋର ବଳ ପାଉନି। ମାଲୋ କଣ ଅଛି ସେଟା ଖାଇବାକୁ? ହଉ ଆସ, ମୁଁ ବାଢ଼ି ଦଉଛି, ଖାଇବ।